ପକ୍ଷରୁ ସାମ୍ନାକୁ ଆସିଲା ସତ। କଟକ ଜିଲ୍ଲାରେ ନକଲି ଜାତି ପ୍ରମାଣପତ୍ରରେ ଚାକିରି ବିବାଦ। ନକଲି ଜାତି ପ୍ରମାଣପତ୍ରରେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ଅଭିଯୋଗ। ନିର୍ଦ୍ଦେଶ ପରେ ବି ଦାଖଲ ହୋଇନାହିଁ ଷ୍ଟାଟସ୍ ରିପୋର୍ଟ। କଲୁଚି ନକଲି ଜାତି ପ୍ରମାଣପତ୍ରରେ ଚାକିରି ବିବାଦର ସତ। ଦୀର୍ଘ 18 ବର୍ଷ ପରେ ଆର୍ଟିଆଇ ତଥ୍ୟରୁ ଖୋଲୁଛି ଗୁମର। କଟକ ସିଡିଏମଓଙ୍କ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ବହୁ କର୍ମଚାରୀ ଜାଲ ଜାତିଗତ ପ୍ରମାଣପତ୍ରରେ ଚାକିରି ଅଭିଯୋଗ ଉପରୁ ପରଦା ହଟୁଛି। ଏକାଧିକ ଏସ୍ସିବିସି ବର୍ଗର ଚାକିରି ଆଶାୟୀ ଏସ୍ସିଏସ୍ଟି ପ୍ରମାଣପତ୍ର ଦେଇ ସଂରକ୍ଷିତ ବର୍ଗରେ ଚାକିରି କରିଥିବା ତଥ୍ୟ ସାମ୍ନାକୁ ଆସିଛି। ସେପଟେ ଜାଲ ପ୍ରମାଣପତ୍ର କେଳେଙ୍କାରୀ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଆଇନଜୀବୀ। ସାର୍ଟିଫିକେଟ୍ ଯାଞ୍ଚ କରିବା ଦାୟିତ୍ୱ ସିଡିଏମଙ୍କର ହୋଇନଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ସାର୍ଟିଫିକେଟ୍ ଜାଲି ସାର୍ଟିଫିକେଟ୍ ଦିଆହେଉଛି, ଏଇଟା ଯେଉଁ କମ୍ପିଟେଣ୍ଟ ଅଥରିଟି ଆକୁ ଆକ୍ସେପ୍ଟ କରୁଛି ଆଉ ଯିଏ ଏକ୍ଜାମିନ୍ କରିବାର ଦାୟିତ୍ୱରେ ଅଛି ସିଏ ହେଲେ ମେନ୍ ଦୋଷୀ ଆ ଦେହରେ। ଆଣ୍ଡ ଯଦି ସିଏ ଠିକ୍ସେ କମ୍ପିଟେଣ୍ଟଲି ଏଇଟାକୁ ଦେଖୁନାହାନ୍ତି ତାହେଲେ ତାଙ୍କଟା ବହୁତ ବଡ଼ ମାନେ ତାଙ୍କର ହିଁ ମ୍ୟାକ୍ସିମମ୍ ଗିଲ୍ଟ। ଆଣ୍ଡ ଏମିତିଆ କାଇଣ୍ଡର ଅଫେଣ୍ଡର ସୁଡ୍ ନଟ୍ ବି ଲେଫ୍ଟ ବିହାଇଣ୍ଡ ଆଣ୍ଡ ଦେ ସୁଡ୍ ବି ପନିଶ୍ଡ ଆଜ୍ ପର୍ ଦ ଲ। ଆଉଟସୋର୍ସିଂଟା ବନ୍ଦ ହେବା ଦରକାର। ଯେଉଁ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି, ଥାର୍ଡ଼ କ୍ଲାସ୍ ଟୁ ସେକେଣ୍ଡ କ୍ଲାସ୍ ଫାଷ୍ଟ ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ସ୍କ୍ରୁଟିନି କରାଯାଉ ଯେ ଆକ୍ଚୁଆଲି ସେମାନେ ଓବିସି ଏସ୍ଟି ଏସ୍ସି କି ମେଟ୍ରିକ୍ ପାସ୍ କରିଛନ୍ତି ନା ନାହିଁ। ଏଇଟା ଗୋଟେ ଷ୍ଟ୍ରିକ୍ଟ ଫଲୋ କଲେ ଦେଖିବେ ୟା ଭିତରୁ ନିହାତି 10-20% ବାହାରିବେ ଜଣେ ଫେକ୍ ଥିବେ। ଏଭଳି ଗୋଟେ ସ୍ୱାସ୍ଥ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଭାଗ, ସେଥିରେ ଲୋକ ଫେକ୍ ସାର୍ଟିଫିକେଟ୍ ନେଇ ଯଦି କରିବେ ଆମେ କ'ଣ ଆଣ୍ଟିସିପେଟ୍ କରିବା ଅନ୍ୟ ଡିପାର୍ଟମେଣ୍ଟ ଅପେକ୍ଷା? ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସରକାର ୟା ବିଷୟରେ ଗୋଟେ ଷ୍ଟ୍ରିକ୍ଟ ନୂଆ ସରକାର, ତେଣୁ ଆମେ ବହୁତ ହୋପ୍ କରୁଛୁ ସରକାର ଗୋଟେ ନୂତନ ଗାଇଡ୍ଲାଇନ୍ ନିଶ୍ଚୟ ଆଣିବେ। 2006 ମସିହାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସମସ୍ତ କର୍ମଚାରୀଙ୍କୁ 2016ରେ ନିୟମିତ କରାଯାଇଥିଲା। 2006ରେ ନିଯୁକ୍ତି ସଂକ୍ରାନ୍ତୀୟ ତଥ୍ୟ ମାଗିଥିଲେ ଜଣେ ସୂଚନା ଅଧିକାର କର୍ମୀ। ଆର୍ଟିଆଇ ତଥ୍ୟରୁ ନିଯୁକ୍ତି ପଛରେ ଥିବା ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଆଠଗଡ଼ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ତପନ କୁମାର ରାଉତ ଏସ୍ଟି ଅନୁସୂଚିତ ଜନଜାତି ବର୍ଗରେ ନିଯୁକ୍ତି ପାଇଛନ୍ତି, କିନ୍ତୁ 2023 ଏପ୍ରିଲ ମାସରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ତପନଙ୍କୁ ଦିଆଯାଇଥିବା ଜାତି ପ୍ରମାଣପତ୍ର ଅନୁସାରେ ସେ ହେଉଛନ୍ତି ଏସ୍ସିବିସି ବର୍ଗର। ତେଣୁ 2006ରେ ସେ କିପରି ଏସ୍ଟି ବର୍ଗରେ ନିଯୁକ୍ତି ପାଇଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିପରି ଅନେକ ମାମଲା ସାମ୍ନାକୁ ଆସିଛି। ଅଭିଯୋଗ ପରେ ଜିଲ୍ଲାରେ କାର୍ଯ୍ୟ କରୁଥିବା 900 କର୍ମଚାରୀଙ୍କ ସମସ୍ତ ସାର୍ଟିଫିକେଟ୍ ମଗାଯାଇଛି। ଷ୍ଟାଟସ୍ ଅନୁଧ୍ୟାନ ସହ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଜିଲ୍ଲାର 900 ପାଖାପାଖି ଷ୍ଟାଫ୍ଙ୍କର ମାଟ୍ରିକ୍ ସାର୍ଟିଫିକେଟ୍, ଇଏ ପ୍ଲସ୍ ଟୁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏଗୁଡ଼ା ସବୁ ମଗେଇଥିଲେ, ଚିଠି ମଧ୍ୟ ଅଛି, ମୁଁ ସେଇଟାକୁ ମୁଁ ଦେଖିଛି। କିନ୍ତୁ ତାପରେ ଯେଉଁ ରିପୋର୍ଟ ଆସିବା କଥା ସେ ରିପୋର୍ଟ କେଉଁଠି ଅଛି ନାହିଁ। ଆଉ ଚେଷ୍ଟା କରିବି ନିଶ୍ଚିତ ଭାବେ ଟ୍ରାନ୍ସପାରେଣ୍ଟ ୱେରେ ଏଇଟା ହଉ ମୁଁ ଚାହୁଁଛି, କିନ୍ତୁ ବହୁତ ବାଧା ମଧ୍ୟ ଏଥିରେ ମୁଁ ଯେତିକି ଦେଖୁଛି, ମାନେ କ୍ଲିନ୍ କରିବା ପାଇଁ କିଛି ଗୋଟେ ଚାହିଁଲା ବେଳକୁ ବହୁତ ବାଧା ଆସୁଛି। ଦୁର୍ନୀତି ସାମ୍ନାକୁ ଆସିବା ପରେ ହରଡ଼ ଘଣାରେ ପଡ଼ିଛନ୍ତି କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଦୁର୍ନୀତିରେ ଖୋଦ ସିଡିଏମଓଙ୍କ ସମ୍ପୃକ୍ତି ଅଭିଯୋଗ ରହିଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।